हेलो डियर स्टूडेंट्स, वेलकम टू द यूट्यूब चैनल एमएस सॉफ्ट सॉल्यूशंस। पिलामने आज आम सप्तम श्रेणी ओडियार आउ गोटे विषय जहाँकि काठरु भात घासरु दूध एवं वायुरु चीनी विषयटी आम अध्ययन करवा जे जो टाइटल टी रही काठरु भात घासरु दूध वायुरु चीनी यह शुणिले बहुत आश्चर्य लगुच है ना नहीं तो पिलामने तो ये जो लेखाटी लिखिंट गोकुलानंद महापात्र कौन ता विषय लिखिं तो चलतु भिडटी देखा। तो पाने जो हेडिंग टी रही बहुत रोमांचकर रही हेडिंग देखु काठरु भात के आमे स्वप्न सुधा भाव ना जे आमे तो साधारण तो जानीचे जो धान बा चावल रु भात हुए तो धान धान रु चावल चावल रु भात आमे काठरु भात केबे सुनी ना से परी घासरु दूध आमे जानीचु गाई किंबा छेली किंबा आउ जतिय पशु जातीय से माने आमको दूध दियंती तो घासरु गुटे दूध उत्पादन करिबा एहा आमो पई असंभव लागु छी। एवं वायुरु चीनी चीनी तो आम जाणीचु कौन उत्पादन हो चीनी आखुरु उत्पादन हुए तो वायुरु किपरी चीनी आसो यार कौन तार रही टॉपिक्स तो गोकुलानंद महापात्र लेखक जे गोकुलानंद महापात्र से रसायन शास्त्र बा केमिस्ट्री साइंस जोड़ा कि कहते रसायन शास्त्र जड़े प्रवीण अध्यापक बहुत ही ना फेमस अच्छी से आपण गूगल ले भी मारी पाले देखिपारे डॉक्टर गोकुलानंद महापात्र किए तो जड़े वैज्ञानिक भाग में तांकर अभिज्ञता को नहीं विज्ञान को जनप्रिय करिबा उद्देश्य रे से अनेक विज्ञान भित्तिक साहित्य सृष्टि करिछन्ते सेगुडिक मध्यरे पृथ्वी बाहर मनीष कृत्रिम उपग्रह सुनार ओडिशा इत्यादि उपन्यास उड़ंता थालिया विज्ञान विचित्रा विज्ञान श्रेष्ठ आविष्कार आदि गल्प खूब आदर लाभ करी तो तांकर एही रचित सबु प्रायतः साहित्य से चाहिचंती किभली साहित्य द्वारा विज्ञान को सब समस्त धरणर जन माने लोकों पाखे पहुँचे तो यही प्रबंधटी आधुनिक विज्ञान मनुष्यर आवश्यकता पूरण पाई नुआ उपाय चिंता करिबा सह आश्चर्यजनक उद्भावन करिपतुआ उल्लेख करा जायछि। तो यही जो प्रबंधटी लेखिछन्ति गोकुलानंद महापात्र से एथिरे लेखिछन्ति जे भविष्यतरे कौन जो आमर फूड क्राइटेरिया बा फूड क्राइसिस जोटा कि कह कारण जनसंख्या बढ़ी बढ़ी जीव बा खाद्य कमी कमी जीव ता उपरे एठी समय प्रकार आलोचना करचंदी जनसंख्या बुद्धि संगे खाद्य समस्या सृष्टि होबार जो आशंका रही तार समाधान करने को वैज्ञानिक मान किपरी गवेषणा जारी रखिंट ताथे वर्णित हो तो चलतु आम अध्याय को जीवा कौन लेखिंट डॉक्टर गोकुलानंद महापात्र तो रसायनविद मानकर खाद्य उपरे आलोचना चक्र से दिन बेस सरगरम हो उठिता बोस्टन विश्वविद्यालय रसायन विभाग आलोचना कक्ष में पूरा पूरी असंभव कथाटाए उपरे चली थाए दीर्घ आलोचना कवि बा लेखक ये आरंभ कर से जोठी बोस्टन विश्वविद्यालय जोटा कि आम बोस्टन यूनिवर्सिटी अमेरिका अच्छी तो आकर जो रसायन विज्ञान रसायन विभाग जो आलोचना चक्र गोटे सेमिनार होता है सेमिनार रे डिफरेंट टाइप्स रो आमर असंभव बा इम्पॉसिबल कथा सब ये डिस्कशन करा होता है ता उपरे गोटे बहुत बड़ आलोचना चलु था तो से आलोचन कौन कहला खाद्य है मनीषर जीवन आमे सब जानू खाद्य बिना मनीष बंची पार ना कारण खाद्य यही पेटपाई तो सब नाटक कथा कह जाए ना पेटपाई सब नाटक तो खाद्य थिले आमको आउ जहाँ आम जीवन जहाँ भी अच्छी जथा शिक्षा कुह सभ्यता कुह संस्कृति कुह शांति कुह रामराज्य कुह सबुर मूल रही खाद्य खाद्य नहले
ଶିକ୍ଷା, ସଭ୍ୟତା, ଶାନ୍ତି, ରାମରାଜ୍ୟ ସବୁକିଛି ଧ୍ୱଂସ ପାଇଯିବ। ଯେଉଁ ଦେଶରେ ଖାଦ୍ୟ ନାହିଁ ସେଠି ଶିକ୍ଷା, ସଭ୍ୟତା, ଶାନ୍ତି କିଛି ଉଧେଇ ପାରିବ ନାହିଁ। ଉଧେଇ ପାରିବା ଅର୍ଥାତ୍ ବିକଶିତ ହୋଇପାରିବ ନାହିଁ। ଖାଦ୍ୟ ଅଭାବ ହେଲେ, ମଣିଷ ଖାଇବାକୁ ନ ପାଇଲେ ହିତାହିତ ଜ୍ଞାନ ଶୂନ୍ୟ ହୋଇ କେତେ କ'ଣ କରିବ ସେ, ଯାହାଫଳରେ ତାର ଶିକ୍ଷା, ସଭ୍ୟତା, ସଂସ୍କୃତି ପାଣି ଫଟକା ଭଳି ମିଳିଯାଏ। ପିଲାମାନେ, ଆମେ ଯଦି ଖାଇତେ ନ ପାଇପାରିବା ବା ଖାଦ୍ୟ ଆମେ ନ ପାଇବା ତ କ'ଣ ହେବ? ଆମେ ପାଞ୍ଚ ଦିନ କିମ୍ବା ଗୋଟେ ଦିନ ବି ଆମେ ଯଦି ଉପାସ ରହୁ ତା ପରଦିନ ଆମେ କେମିତି ହଉ? ଉପବାସ କରିସାରିଲା ପରେ ଆମେ ତା ପରଦିନ କେମିତି କ'ଣ ଭଲ ଭଲ ଖାଇବା ସେଇଟା ଚିନ୍ତା କରୁ। ତ ଏମିତି ଆମେ ଯଦି ମାସେ ରହିପାରିବା ଉପାସ, ତ ଉପବାସ ରହିଲେ ଆମେ କ'ଣ ହେଇପାରିବା? ଯାହା ଦେଲେ ବି ଆମେ ଖାଇଦେବା, ସେତେବେଳେ ଆଉ ଚିନ୍ତା କରିବାନି ବା କାହା ଘରକୁ ଯିବା କ'ଣ କରିବା, ସେସବୁର ହିତାହିତ ଜ୍ଞାନ ଆମ ପାଖରେ କିଛି ରହିବ ନାହିଁ। ତ ଯେମିତି ତମେ ଡିସ୍କଭରିରେ ଚ୍ୟାନେଲରେ ଦେଖିଥିବ ୱାଇଲ୍ଡ ଭର୍ସେସ୍ ଲାଇଫ୍, ତ ସେମିତି କେମିତି ଜଣେ ସିଙ୍ଗଲ ମଣିଷ ପୁରା ଜଙ୍ଗଲରେ କେମିତି ନିଜର ଜୀବନ ଅତିବାହିତ କରୁଛୁ। କିମ୍ବା ବହୁତ ଷ୍ଟୋରି ପଡ଼ିଥିବ ଯେଉଁଠି ଗୋଟେ ଆଇଲ୍ୟାଣ୍ଡ ଅଛି, ଆଇଲ୍ୟାଣ୍ଡରେ କେହି ନାହାନ୍ତି, ସେଇଠି ଜଣେ ମଣିଷ କେମିତି ନିଜକୁ ସର୍ଭାଇଭ୍ କରୁଛୁ। ତ ସେଇସବୁ ଜିନିଷ ଆମେ ଦେଖିଲେ ଜାଣିପାରିବୁ ଯେ ଆମର ଖାଦ୍ୟ ନଥିଲେ ଆମେ କିଛି ବି ମାନିବା ନାହିଁ, ନା ଶିକ୍ଷା, ନା ସଭ୍ୟତା, ନା ସଂସ୍କୃତି, ଏସବୁ ପଛରେ ଥାଉ, ଆମକୁ ଆଗ ଖାଦ୍ୟ ହିଁ ଦରକାର। ତ ଏହି ଦୃଷ୍ଟିରୁ ଦେଖିଲେ ପ୍ରତ୍ୟେକ ଦେଶର ପ୍ରଧାନ ସମସ୍ୟା ହେଲା ଖାଦ୍ୟ। ପୃଥିବୀରେ ଯେଉଁ ବେଗରେ ଜନସଂଖ୍ୟା ବଢ଼ି ଚାଲିଛି, ଖାଦ୍ୟ ଉତ୍ପାଦନର ପରିମାଣ ଦିନକୁ ଦିନ ବଢ଼ିଲେ ମଧ୍ୟ ଏହା ସବୁବେଳେ ନିଅଣ୍ଟା ହୋଇ ରହିଯାଉଛି। ତମେ ତ ଜାଣିଥିବ ବର୍ତ୍ତମାନ ଯେଉଁ ସିଷ୍ଟମ ଅଛି, ତ ଯେଉଁ ଜନସଂଖ୍ୟା ଅତିମାତ୍ରାରେ ବଢ଼ି ଚାଲିଛି, ପୃଥିବୀର ଦିନକୁ ଦିନ ତମର ଜନସଂଖ୍ୟା ବହୁତ ମାତ୍ରାରେ ବଢ଼ି ଚାଲିଛି, ତ ପିଲାମାନେ ଯେଉଁ ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି ତ ପୃଥିବୀ ଏତେ ଲୋକ ହେଇଗଲେଣି, ତ ସେହି ହିସାବରେ ଆମେ ଖାଦ୍ୟ ଦେଖିବାକୁ ଗଲେ ଖାଦ୍ୟ ସେହି ହିସାବରେ ହେଉନାହିଁ ବା ନିଅଣ୍ଟିଆ ହେଉଛି, ଯାହାଫଳରେ ଆମର ରେଟ୍ ବଢ଼ିଯାଉଛି। ତୁମେମାନେ ଜାଣିଥିବ ବର୍ତ୍ତମାନ ରେଟ୍ ବହୁତ ବଢ଼ିଯାଉଛି, କାରଣ ଯେତେବେଳେ ହ୍ୟୁଜ୍ ପ୍ରଡକ୍ସନ୍ ହୁଏ ସେତେବେଳେ ହିଁ ଆମର କ'ଣ ରେଟ୍ଟା କମ୍ ଥାଏ, ତ ସେଇଥିପାଇଁ ଖାଦ୍ୟ ଯେତେବେଳେ ନିଅଣ୍ଟିଆ ହେଇଯାଉଛି, ତ ପ୍ରତିବର୍ଷ ଯେଉଁ ହାରରେ ଏହା ବଢ଼ି ଚାଲିଛି, ଅର୍ଥାତ୍ ଯେଉଁ ଜନସଂଖ୍ୟା ପ୍ରତିବର୍ଷ ଯେଉଁ ହାରରେ ଯଦି ଆମେ ଷ୍ଟାଟିଷ୍ଟିକାଲ୍ ରିପୋର୍ଟ ଦେଖିବା, ତ ପ୍ରତିବର୍ଷ ଯେଉଁ ହାରରେ ଏହା ବଢ଼ି ଚାଲିଛି, ଏହା ଯେ ଭବିଷ୍ୟତର କି ଆକାର ଧାରଣ କରିବ ଭାବିଲା ବେଳକୁ ଦେହ ସେତିକି ଉଠୁଛି। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ସେହି ଅବସ୍ଥା ଆସିନି, ପୃଥିବୀର ଲୋକ ସଂଖ୍ୟା କ୍ରମାଗତ ବଢ଼ି ଚାଲିଥିବ, ହଜାରେ କି 2000 ବର୍ଷ ପରେ ଏମିତି ଅବସ୍ଥା ଆସିବ ଯେ ଲୋକମାନଙ୍କୁ ଖାଦ୍ୟ ଯୋଗାଇବା ଅସମ୍ଭବ ହୋଇପଡ଼ିବ। ତ ଏମିତି ବି ସମୟ ଆସିବ, ଆମେ ବର୍ତ୍ତମାନ କୃଷି ଉପରେ ନିର୍ଭର କରୁଛେ ବା କୃଷି ହଉ କିମ୍ବା ଆମର ଗୋ ଉତ୍ପାଦନ କିମ୍ବା କୁକୁଡ଼ା ଚାଷ, ମାଛ ଚାଷ, ଏଇସବୁ ଆମର ଯେଉଁ ଅଛି, ତ ୟା ଉପରେ ଆମେ ଟୋଟାଲି ଡିପେଣ୍ଡେଣ୍ଟ ରହୁଛେ ବର୍ତ୍ତମାନ, ବା କୃଷି ସେକ୍ଟର ଉପରେ ଡିପେଣ୍ଡେଣ୍ଟ ରହୁଛେ ଆମେ, ତାଙ୍କଠୁ ହିଁ ଖାଦ୍ୟ ପାଉଛେ ବା ଖାଦ୍ୟ ବଞ୍ଚୁଛେ, କାରଣ ଗାଈ ବି କ'ଣ ଫାଷ୍ଟ କୃଷି ହେଲେ ତ ଗାଈ ବଞ୍ଚିବ ନା, ବୁଝିହଉଛି ନା ନାହିଁ, ତ ମେନ୍ ହେଲା କୃଷି। ତ ଚାଷ କାମ, ଆମେ ଚାଷ ପାଇଁ ଆସ୍ତେ ଆସ୍ତେ କ'ଣ ହେଉଛି, ଚାଷ ପାଇଁ ଆମର ଜମି ଆସ୍ତେ ଆସ୍ତେ କମି ଯାଉଛି, ଆମେ ତ ଚାଷ ଜମିରେ ସବୁ ଘର କରିଦେଉଛେ। ତ ସେଇ ଯେଉଁ ଜିନିଷ ଏଠି ଆମର କହୁଛନ୍ତି ଡକ୍ଟର ଗୋକୁଳାନନ୍ଦ ମହାପାତ୍ର, ତ ଏମିତି ଦିନ ଆସିବ ହଜାରେ କିମ୍ବା 2000 ବର୍ଷ ପରେ ଏମିତି ବି ଅବସ୍ଥା ଆସିବ ଯେ ଲୋକମାନଙ୍କୁ ଖାଦ୍ୟ ଯୋଗାଇବା ବି ଅସମ୍ଭବ ହୋଇପଡ଼ିବ। ସେମିତି ଏକ ସୁଦୂର ଭବିଷ୍ୟତରେ ମଣିଷର ଖାଦ୍ୟ ସମସ୍ୟାର କେମିତି ଭାବରେ ସମାଧାନ କରିହେବ, ଆଜି ହୁଁ ବିଚାର କରିବା କଥା। କାରଣ ତ ଏଇ ଯେଉଁ ସୁଦୂର ଭବିଷ୍ୟତ, ଆମେ ମଣିଷ ଆମ ହାତରେ ଭବିଷ୍ୟତ ଆମେ ଲେଖିପାରିବା ବା ଆମେ ସାଇନ୍ସକୁ ନେଇକି କିଛି ଏକ୍ସପେରିମେଣ୍ଟ କରିପାରିବା ଯାହାକି ଫ୍ୟୁଚର୍ରେ ଆମକୁ ହେଲ୍ପ କରିପାରିବ, ତ ସେଇ ସିଏ କହୁଛନ୍ତି ଏଠି ଯେ ଆଜି ହିଁ ତାହା ବିଚାର କରିବା କଥା, କେମିତି ସେବେ ମାନେ 1000 କିମ୍ବା 2000 ବର୍ଷ ପରେ ଯେତେବେଳେ ଖାଦ୍ୟର ଅଭାବ ଘଟିବ, ତ ସେତେବେଳେ କ'ଣ କରିହେବ, ସେହା ତାହାରି ବିଷୟରେ ସେମିନାରର ଏଠି ଡିସ୍କସନ୍ ଚାଲିଛି। ତ ଏହା ସ୍ୱତଃସିତ ବା ଅଟୋମେଟିକାଲି ଯେ ବିଜ୍ଞାନ ସେତେବେଳକୁ ଯେଉଁ ଉନ୍ନତ ଅବସ୍ଥାକୁ ଆସିଥିବ ସେଥିରେ ଖାଦ୍ୟ ସମସ୍ୟା ଏକ ବଡ଼ ସମସ୍ୟା ହୋଇ ରହିନପାରେ। ତ ଆମର ଲେଖକ ଏଇଠି କହୁଛନ୍ତି ଯେ ସେତେବେଳକୁ 1000 କିମ୍ବା 2000 ସାଇନ୍ସ ଏତେ ଆଗକୁ ପଳେଇଥିବ ବା ଏତେ ଡେଭଲପ୍ ହେଇଯାଇଥିବ,
ଯେ ସେଥିରେ ଖାଦ୍ୟ ସମସ୍ୟାଟା ଗୋଟେ ବଡ଼ ସମସ୍ୟା ହୋଇନଥିବ। ତ ଏବେ ଏହା ସତସିଦ୍ଧ ଯେ କୃଷି ଦ୍ୱାରା ଖାଦ୍ୟ ଉତ୍ପାଦନ କରି ସେମାନଙ୍କୁ ଯୋଗାଇବା ପୁରାପୁରି ଅସମ୍ଭବ ହୋଇପଡ଼ିବ। ଏହା ବି ଗୋଟେ ସତ କଥା ଯେ ଆମେ କେବଳ ଚାଷ କରି ସେଥିରେ ସମସ୍ତଙ୍କୁ ପୃଥିବୀର ଯେତେ ଜନସଂଖ୍ୟା ସେତେବେଳେ ଥିବ ତାଙ୍କୁ ଖାଦ୍ୟ ଦେଇପାରିବା ଏହା ବି ଗୋଟେ ଅସମ୍ଭବ। କାରଣ ଭବିଷ୍ୟତରେ ଜନସଂଖ୍ୟା ବହୁ ପରିମାଣରେ ବଢ଼ିଗଲେ ଚାଷ ଜମିର ପରିମାଣ କମି ଆସିବ। ଯେଉଁ ଚାଷ ଜମି ଅଛି ତା ଆସ୍ତେ ଆସ୍ତେ କମିବ ଏବଂ କାରଣ ଚାଷ ଜମି ଗୁଡ଼ିକ ଜନବସତି ସହର ଓ ଶିଳ୍ପାଞ୍ଚଳରେ ପୁରି ଉଠିବ। ଆମେ ବି ଏବେ ଦେଖୁଛେ ବହୁତ ଚାଷ ଜମି ଯେଉଁଥିରେ ଘର ହୋଇଯାଉଛି କିମ୍ବା ଫ୍ୟାକ୍ଟ୍ରି ହେଉଛି କିମ୍ବା ଟାଉନ୍ ଗୋଟେ ନ୍ୟୁ ଟାଉନ୍ସ ତିଆରି କରାହେଉଛି। ତ ଏଇସବୁ ଆସ୍ତେ ଆସ୍ତେ ଏତେ ଯେତେ ଆମର ଜନସଂଖ୍ୟା ବଢ଼ିବ ସେତେ ଅନୁସାରେ ଆମର ଚାଷ ଜମି ବଢ଼ିବା ପରିବର୍ତ୍ତେ ଆମର କ'ଣ କମିବାକୁ ଲାଗିବ। ଆମେ ଆଜିକାଲି କୃଷିରୁ ଯାହା ଖାଦ୍ୟ ପଦାର୍ଥ ଆହରଣ କରୁଛୁଁ ତାହା କେବଳ ଆମକୁ ମୋଟାମୋଟି ପୁଷ୍ଟିସାର ଶ୍ଵେତ ସାର ସ୍ନେହ ସାର ଜାତୀୟ ଖାଦ୍ୟ ଯୋଗାଉଛି। ଆମେ ଯାହା ବି ବର୍ତ୍ତମାନ ଖାଉଛେ ଯାହା ବି ଖାଦ୍ୟ ଆହରଣ କରୁଛେ ସେସବୁ ପ୍ରାୟତଃ ତିନି ପ୍ରକାରର ଖାଦ୍ୟ ତିନି ପ୍ରକାରର ତିନିଟା ପ୍ରୋଟିନ୍ସ ଆମକୁ ମିଳେ ସେଥିରେ। ତ ପୁଷ୍ଟିସାର ଶ୍ଵେତ ସାର ଏବଂ ସ୍ନେହ ସାର ଆମ ଖାଦ୍ୟର ପ୍ରଧାନ ଅଂଶ ଏହି ହିଁ ତିନୋଟି। ଆମେ ଯାହା ଚାଷବାସ କରୁଛୁ ତାହା ମୋଟାମୋଟି ଆମକୁ ଏହି ତିନି ଜାତୀୟ ଖାଦ୍ୟ ହିଁ ଯୋଗାଉଛି। ଧାନ ଗହମ ବାଜରା ମାଣ୍ଡିଆ ଆଳୁ ଆଦି ଚାଷ ଆମକୁ ଶ୍ଵେତସାର ଜାତୀୟ ଖାଦ୍ୟ ଯୋଗାଉଛି। ଧାନ କିମ୍ବା ଗହମ ଯେତେ ସବୁ ଆମେ ଚାଷ କରୁଛେ ଧାନ ଗହମ ବାଜରା ମାଣ୍ଡିଆ ଏସବୁ ଆମକୁ କ'ଣ ଯୋଗାଉଛି ପିଲାମାନେ ଶ୍ଵେତସାର। ତମେ ଆମେ ବିଜ୍ଞାନ ବହି କିମ୍ବା ସାଇନ୍ସରେ ତୁମେ ପଢ଼ିସାରିଥିବ ଏସବୁ ଜିନିଷ। ସୋରିଷ ଚିନାବାଦାମ ଆଦି ଚାଷ ଆମକୁ ସ୍ନେହସାର ଜାତୀୟ ଖାଦ୍ୟ ଯୋଗାଉଛି ଏବଂ ରବି ଫସଲ ଓ ଗୋପାଳନ ମତ୍ସ୍ୟ ଉତ୍ପାଦନ କୁକୁଡ଼ା ପାଳନ ଆଦି ଆମକୁ ପୁଷ୍ଟିସାର ଜାତୀୟ ଖାଦ୍ୟ ଯୋଗାଉଛି। ଏହି ଗୋପାଳନ କୁକୁଡ଼ା ପାଳନ ପ୍ରକନ୍ତରରେ ସାଧାରଣ ଚାଷ ଉପରେ ହିଁ ନିର୍ଭର କରିଥାଏ କାରଣ ଏଗୁଡ଼ିକ ସାଧାରଣ ଚାଷ ଜମିରୁ ଉତ୍ପନ୍ନ ଖାଦ୍ୟ ଖାଇ ଆମକୁ ଉତ୍କୃଷ୍ଟ ପୁଷ୍ଟିସାର ଖାଦ୍ୟ ଯୋଗାନ୍ତି। ଏହିସବୁ ଯେଉଁ ରବି ଫସଲ ଅର୍ଥାତ୍ ଯେଉଁ ଗୋପାଳନ ହେଉ କିମ୍ବା ମତ୍ସ୍ୟ କୁକୁଡ଼ା ଏସବୁ କ'ଣ କରନ୍ତି ତ ଆମେ ବର୍ତ୍ତମାନ ବହୁତ ପ୍ରକାର ଦାନା ଆସିଗଲାଣି। ଆଗରୁ ଆମେ କ'ଣ କରୁଥିଲେ ସେମାନେ ଚାଷ ଜମି ବା ସାଧାରଣ ଯେଉଁ ବୁଲି ବୁଲି ସେମାନେ ଯେତେ ବି ଖାଆନ୍ତି ତ ସେଇ ହିସାବରେ ଆମେ ତାଙ୍କୁ ପରେ ଆମେ ତାଙ୍କୁ ଆହରଣ କରୁ ତ ସେମାନେ ଆମକୁ ଉତ୍କୃଷ୍ଟ ପୁଷ୍ଟିସାର ସେଇଥିରୁ ଖାଦ୍ୟ ହିସାବରେ ଯୋଗାନ୍ତି। ବର୍ତ୍ତମାନ ପ୍ରଶ୍ନ ହେଲା ଆମେ ସାଧାରଣ ଚାଷକୁ ଉଠାଇ ଦେଇ ଏଗୁଡ଼ିକ ଉତ୍ପାଦନ କିଭଳି ଭାବରେ କରିପାରିବୁ। ଯଦି ଚାଷ ଉଠିଗଲା ଏମାନେ ସବୁ ଚାଷ ଜମିରେ ହେଉଛି ମାନେ କୁକୁଡ଼ା କିମ୍ବା ଯାହା ବି ଆମେ ଗାଈ ଚାଷ କରୁଛେ ମାଛ ଚାଷ ତ ଏଇସବୁ କେଉଁଥିରେ ହେଉଛି ନା ଆଗରେ ତ ଫାର୍ଷ୍ଟ ଚାଷକୁ ଘାସ ଖାଉଛନ୍ତି ତ ସେଇ ଯେଉଁ ଚାଷକୁ ଉଠାଇ ଦେଇ ଆମେ କିଭଳି ତାଙ୍କର ଉତ୍ପାଦନ କରିପାରିବୁ ବା ସେମାନଙ୍କୁ ଖାଇତେ ନ ଦେଇକି ଆମେ କିପରି ତାଙ୍କଠୁ ପୁଷ୍ଟିସାର ପାଇପାରିବୁ ତ ଓ ଭବିଷ୍ୟତର ଖାଦ୍ୟ ସମସ୍ୟାର ସମାଧାନ ଦିଗରେ ଏଗୁଡ଼ିକ ଆମର କେତେ ଦୂର ସାହାଯ୍ୟକାରୀ ହୋଇପାରିବ ଆଲୋଚନା କରିବା। ତ ଏଇଟା ଆମର ଡିସ୍କସନ୍ ପଏଣ୍ଟ। ତ ଭବିଷ୍ୟତରେ ଏହିସବୁ ଜିନିଷ ନ ରହିଲେ ବା ଖାଦ୍ୟ ଆମ ଚାଷ ଜମି ନ ରହିଲେ ଚାଷ ନ କଲେ ତ କିଭଳି ଭାବରେ ଏସବୁ ଆମର ଦୂର ହୋଇପାରିବ ଖାଦ୍ୟ ସମସ୍ୟା। ଧାନ ଗହମ ଜବ ବାଜରା ଆଦିରୁ ଯେଉଁ ଶ୍ଵେତସାର ପାଉଁ ସେହି ଶ୍ଵେତସାର କଳକାରଖାନାର ସାଧାରଣ ମାମୁଲି ପଦାର୍ଥରୁ ଉତ୍ପାଦନ କରିବା ବିଶେଷ କିଛି କଷ୍ଟକର ନୁହେଁ। ତ ତମେ ସାଇନ୍ସରେ ପଢ଼ିଥିବ ଯେଉଁ ଶ୍ଵେତ ସାର ଅଛି ତ ଶ୍ଵେତ ସାର ପ୍ରାୟତଃ ଆମେ କଳକାରଖାନାରେ ତିଆରି କରିପାରିବା ବା ମାମୁଲି ପଦାର୍ଥ ଯେମିତି କେମିକାଲ୍ସ କିଛି କେମିକାଲ୍ସରୁ ଆମେ ସେଟାକୁ ତିଆରି କରିପାରିବା ଯାହାକି କଷ୍ଟକର କାମ ନୁହେଁ ସାଇନ୍ସ ପାଇଁ। ଉଦ୍ଭିଦ ଏହିସବୁ ଖାଦ୍ୟ ପଦାର୍ଥ କେମିତି ତିଆରି କରେ ଉଦ୍ଭିଦ କେମିତି ତିଆରି କରେ ତମେ ଫଟୋସିନ୍ଥେସିସ୍ ଯଦି ପଢ଼ିଥିବ ପିଲାମାନେ ତ ଉଦ୍ଭିଦ ଯେଉଁ ଆମର ଆଲୋକ ବିଶ୍ଳେଷଣ ଅଛି ତ ତାର ପ୍ରକ୍ରିୟା ଆମର କେମିତି ଖାଦ୍ୟ ଉତ୍ପାଦନ କରେ ଆମର ଉଦ୍ଭିଦ ତ ବାୟୁମଣ୍ଡଳରେ କ'ଣ କରେ ଅଙ୍ଗାରକାମ୍ଳ ଗ୍ୟାସ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ ଅଛି ତାକୁ ଭୂମି ଅଭ୍ୟନ୍ତର ଜଳ ସହିତ ପତ୍ର ଉପରେ ସଂଯୁକ୍ତ କରାଇ ଉଦ୍ଭିଦ ତାର ଶ୍ଵେତସାର ଜାତୀୟ ଖାଦ୍ୟ ତିଆରି କରେ ଏବଂ ଏହି ଶ୍ଵେତସାର ଜାତୀୟ ଖାଦ୍ୟକୁ ଯେଉଁ ବଳକାତକ ରହେ ସେଇ ତାକୁ ନିଜ ଫଳ ମୂଳରେ ସାଇତି ରଖେ ଫଳର ମୂଳରେ ତାକୁ ସାଇତି ରଖେ ଏହି ଶ୍ଵେତସାର ଜାତୀୟ ଖାଦ୍ୟରୁ
ଯେଉଁ ତାକୁ ଫଳ ମୂଳରେ ସାଇତି ରଖେ ଏବଂ ଗଛକୁ କାଟି ତାର ଏହି ଫଳ ମୂଳରୁ ଆମେ ସେହି ଖାଦ୍ୟ ଆହରଣ କରୁ। ଉଦ୍ଭିଦ ଯଦି ଅଙ୍ଗାରକାମ୍ଳ ଓ ଜଳରୁ ଖାଦ୍ୟ ଆହରଣ କରିପାରେ ତେବେ ଆମେ ସେହି ଅଙ୍ଗାରକାମ୍ଳ ଓ ଜଳର କୃତ୍ରିମ ଉପାୟରେ ଏକ ରାସାୟନିକ କାରଖାନାରେ ଶ୍ୱେତସାର ଜାତୀୟ ଖାଦ୍ୟ ଉତ୍ପାଦନ କରିନପାରିବୁ କାହିଁକି? ତ ଯେମିତି ଉଦ୍ଭିଦ ଆମର ଆଲୋକ ବିଶ୍ଳେଷଣ ପ୍ରକ୍ରିୟାରେ ସବୁକିଛି କରିକି ଆମକୁ ସେ ଖାଇବାକୁ ଦେଇପାରୁଛି ବା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିପାରୁଛି, ତାକୁ ଆମେ ନେଇ ଖାଉଛେ, ତ ସେମିତି ଆମେ ସେଇ ଯେଉଁ କେମିକାଲ୍ସ ଅଛି ବା ଶ୍ୱେତସାର ଜାତୀୟ କେମିତି ହେଇପାରୁଛି, ତ ସେଇ ଜିନିଷଟାକୁ ସିଏ ଅଙ୍ଗାରକାମ୍ଳ ଆଉ ଜଳକୁ ନେଉଛି। ତ ଆମେ ବି କୃତ୍ରିମ ଉପାୟରେ ବା ଆର୍ଟିଫିସିଆଲି ଆମେ ଯଦି ସେଇ ଅଙ୍ଗାରକାମ୍ଳ ବା କାର୍ବନ୍ ଡାଇଅକ୍ସାଇଡ୍ସ ଏବଂ ୱାଟରକୁ କେମିକାଲ ଇକ୍ୱେସନ୍ସ କରିକି ମିଶେଇକି ଗୋଟେ ଶ୍ୱେତସାର ଜାତୀୟ କାହିଁକି ଖାଦ୍ୟ ଉତ୍ପାଦନ କରି ନପାରିବା, ଏହା ହିଁ ଏହି ସେମିନାରରେ ଗୋକୁଳାନନ୍ଦ ମହାପାତ୍ର ତାଙ୍କର ଯେଉଁ ବୋଷ୍ଟନ୍ ୟୁନିଭର୍ସିଟିରେ ଏସବୁ ଆଲୋଚନା ଚାଲିଛି, ତ ସେହି ବିଷୟରେ ଏଠି ସେ କହୁଛନ୍ତି। ତେଣୁ ଭବିଷ୍ୟତରେ ଏମିତି ଦିନ ଆସିବ ଯେଉଁଦିନ ଆକାଶର ଅଙ୍ଗାରକାମ ଗ୍ୟାସ୍ରୁ ଗୋଟିଏ ମଇଦା କାରଖାନା ଅପର୍ଯ୍ୟାପ୍ତ ପରିମାଣରେ ମଇଦା ଉତ୍ପାଦନ କରିପାରିବ। ତ ଆକାଶରେ ଯେଉଁ ଅଙ୍ଗାରକାମ୍ଳ ଆମେ କହୁଛେ ଅଙ୍ଗାରକାମ୍ଳ ଗ୍ୟାସ୍ରୁ ଏମିତି ବି ଦିନ ଆସିବ ଯେ ଅଙ୍ଗାରକାମ୍ଳ ଗ୍ୟାସ୍ରୁ ମଇଦା ତିଆରି ହୋଇପାରିବ, ଆଉ ତାକୁ ନିର୍ଭର କରିବାକୁ ପଡ଼ିବନି ଗହମ ଉପରେ, ଯେ ଗହମ ଚାଷ ହେଲେ କେବଳ ମଇଦା ହେବ ତ ସେ ନଥାଇ ଆମେ କୃତ୍ରିମ ଉପାୟରେ ଆମେ କେବଳ ଯେଉଁ ଜଳ କିମ୍ବା ଆମର ଅଙ୍ଗାରକାମ୍ଳ ଗ୍ୟାସ୍ରୁ ଡାଇରେକ୍ଟ ଆମେ ମଇଦା ତିଆରି କରିପାରିବା, ତ ଏମିତି ବି ସମୟ ଆସିପାରିବ। ଏହି ମଇଦାରୁ କୃତ୍ରିମ ଉପାୟରେ ସାଂଶ୍ଳେଷିକ ଚାଉଳ ଉତ୍ପାଦନ କରାଯାଇପାରିବ, ଏହି ମଇଦାକୁ ତାକୁ ବାଇଣ୍ଡିଂ କରିକି ତାକୁ ଚାଉଳ ବି କରାଯାଇପାରିବ। ତ ସେଇ ଯେଉଁ ଚାଉଳଟା ଏହି ଚାଉଳ ଏତେ ସୁନ୍ଦର ସରୁ ଏବଂ ସୁସ୍ୱାଦୁ ହେବ ଯାହାକି ପ୍ରାକୃତିକ ଚାଉଳକୁ ମଧ୍ୟ ବଳିଯିବ, ଯେଉଁ ଆମେ ଏବେ ଚାଉଳ ଖାଉଛେ ତାଠୁ ବି ବହୁତ ବଳିଯିବ। ଏଠାରେ ସେଇ ସେମିନାର ଟପିକରେ ଏସବୁ ଡିସ୍କସନ୍ କରାହେଉଛି। ଦରକାର ପଡ଼ିଲେ ଏହି ପଦ୍ଧତିରେ ଚିନି ମଧ୍ୟ ତିଆରି କରାଯାଇପାରିବ। ତ ବେସିକାଲି ଚିନି ପୋଡ଼ି ଦେଲେ କ'ଣ ଆସେ? ଚିନି ପୋଡ଼ି ଦେଲେ ଅଙ୍ଗାରକାମ୍ଳ ଗ୍ୟାସ୍ ଆମର ବାହାରେ, ତ ସେଇ ପ୍ୟାଟର୍ନରେ ଏଇ ପ୍ୟାଟର୍ନ ବା ଅଙ୍ଗାରକାମ୍ଳ କିମ୍ବା ଆମର ଜଳରୁ ଚିନି ବି ହେଇପାରେ, ତ ଏଇ ପଦ୍ଧତିକୁ ଆପଣେଇକି ଆମେ ଚିନି ବି ତିଆରି କରାଯାଇପାରିବ। ତ ଏହା ତ ହେଲା ଶ୍ୱେତସାର ଜାତୀୟ ଖାଦ୍ୟ ଉତ୍ପାଦନର ଗୋଟିଏ ଦିଗ। ଏହାର ମଧ୍ୟ ଆଉ ଏକ ଦିଗ ଅଛି, ସାଧାରଣ ଗଛ ପତ୍ର କାଠ ଆଦିରେ ସେଲୁଲୋଜ୍ ପ୍ରଚୁର ପରିମାଣରେ ଅଛି। ଯେଉଁ ସେଲୁଲୋଜ୍ ଗୋଟେ କୋଷ ଅଛି ତାହା ସାଧାରଣତଃ ଗଛ ପତ୍ର ଏବଂ କାଠରେ ଅଛି, ତେଣୁ ରାସାୟନିକ ପ୍ରକ୍ରିୟା ସାହାଯ୍ୟରେ ଏହି ସେଲୁଲୋଜ୍ ଅଣୁକୁ ବିଭକ୍ତ କରି ଶ୍ୱେତସାର ତଥା ଶର୍କରା ଅଣୁରେ ପରିଣତ କରିବା କିଛି ବି ବିଚିତ୍ର ନୁହେଁ। ତ ଏହି ସେଲୁଲୋଜ୍ ଅଣୁ ଯେଉଁ ହେବା ଦ୍ୱାରା ଆମର ଶ୍ୱେତସାର ଆସେ, ତ ତାକୁ ଆମେ କାଠ କିମ୍ବା ପତ୍ର କିମ୍ବା ସାଧାରଣ ଗଛରୁ ସେଲୁଲୋଜ୍କୁ ଅଲଗା କରି ଅଣୁକୁ ବିଭକ୍ତ କରି ତାକୁ ଆମେ ଶର୍କରାରେ ତିଆରି କରିବା କିଛି ବି ବିଚିତ୍ର ନୁହେଁ ବା କିଛି ବିଚିତ୍ର ହେବ ନାହିଁ ଭବିଷ୍ୟତରେ। ତେଣୁ ଏଥିପାଇଁ ଚାଉଳ କଳ, ଅଟା କଳ, ମଇଦା କଳ, ଚିନି କଳ ବସାଇବା ପରିବର୍ତ୍ତେ କାଠ କଳ କରି ସେହି କାଠରୁ ମଇଦା, ଅଟା, ଚିନି ଆଦି ସୃଷ୍ଟି କରିବା କିଛି କଷ୍ଟକର ବା ଆଶ୍ଚର୍ଯ୍ୟଜନକ କଥା ମଧ୍ୟ ନୁହେଁ। ଏଠିକି ବୋଷ୍ଟନ୍ ଯେଉଁ ୟୁନିଭର୍ସିଟି ଅଛି ସେଇଥିରେ କିଛି ଡିସ୍କସନ୍ ପଏଣ୍ଟ ଚାଲିଛି ସେମିନାରରେ, ସେଇଥିରେ ଏଠି କହୁଛନ୍ତି ଆମର ଲେଖକ ଯେ ତ ଏଇସବୁ ମଧ୍ୟ ହେଇପାରିବ, ମାନେ ଯେଉଁ ଜିନିଷଟା ଆମେ ଏବେ ବିଶ୍ୱାସ କରିପାରୁନାହିଁ ବା ଆମର ଏବେ ଟେକ୍ନୋଲୋଜି ଆମେ ଏତେ ଆଗେଇ ନାହିଁ, ଆମେ କାହିଁକି ନା ଆମେ ବର୍ତ୍ତମାନ କେବଳ କୃଷି ଉପରେ ନିର୍ଭର କରୁଛେ ଏବଂ ପ୍ରାକୃତିକ କୃଷି ଅପେକ୍ଷା ଆମେ ବି ଏବେ ଏବେ ଆସ୍ତେ ଆସ୍ତେ ଆର୍ଟିଫିସିଆଲ କୃଷି ବିନା ପାଣିରେ କେମିତି କୃଷି ହେଇପାରିବ, ତ ଏସବୁ ବି ମଧ୍ୟ ଆଗେଇଲେଣି। ତ ଏଇସବୁ ଜିନିଷ ଆସ୍ତେ ଆସ୍ତେ ହେଇପାରିବ ବୋଲିକି କବି ଏଠି ବା ଲେଖକ କହୁଛନ୍ତି। ହିସାବ କରି ଦେଖାଯାଇଛି ଯେ ଏଥିପାଇଁ ଆମେ କାଠ ଗଛପତ୍ରରୁ ଯେତେ ମଇଦା, ଅଟା, ଚାଉଳ ପାଇପାରିବା ଚାଷରୁ ସେତେ ପାଇପାରିବା ନାହିଁ। ଆଜିକାଲି ଯେଉଁ ଜମିରେ ଧାନ, ଗହମ ଆଦି ଚାଷ ହେଉଛି ସେହି ଜମିରେ ସେସବୁ ଚାଷ କରାନଯାଇ ବଡ଼ ବଡ଼ କାଠ ଗଛ, ବଣବୁଦା ଯଦି ଉତ୍ପନ୍ନ କରାଯାଏ ତେବେ ଏହିସବୁ ପଦାର୍ଥରୁ ଆମେ ଅଟା, ମଇଦା, ସୁଜି, ଚାଉଳ, ଚିନି ଆଦି ପାଇପାରିବା। ତ କାଠରୁ ଯେଉଁଟା ଆମର ଫାର୍ଷ୍ଟ ଥିଲା ଟପ୍ ହେଡ଼ିଂ ବା ଟାଇଟେଲ ଯେଉଁଟା ଥିଲା, କାଠରୁ ଏଇଠି ଉତ୍ପାଦନ ହେଇପାରିବ କ'ଣ ନା ଏଇସବୁ ଜିନିଷ, ଅଟା, ମଇଦା, ସୁଜି, ଚାଉଳ, କାଠରୁ ଭାତ ଥିଲା ନା, ତ ସେଇ ଏଇସବୁ ଜିନିଷ କାଠରୁ କେମିତି ହେଇପାରିବ ସେ ବିଷୟରେ ଏଠି
କୁହାଅଛି। ଏହି ବନଜାତ ପଦାର୍ଥକୁ କଳର ଗୋଟିଏ ପାଖରେ ଭର୍ତ୍ତି କରି ଆର ପାଖରୁ ଅଟା, ମଇଦା, ସୁଜି, ଚିନି, ଚାଉଳ ପାଇବା କିଛି ବି ବିଚିତ୍ର ନୁହେଁ। ତ ଏଇ ଯେଉଁ ଆଜିକାଲିର ଯେଉଁ ଜମି ଦାସ ହେଉଛି କରାଯାଏ, ଯଦି କାଠ ଗଛ, ବଣବୁଦା ଆଦି ଉତ୍ପାଦନ କରାଯିବ, ଉତ୍ପନ୍ନ କରାଯିବ, ତ ତାକୁ ହିଁ ନେଇକି ଗୋଟେ ଏମିତି ମେସିନ୍ ତିଆରି କରାଯିବ ଭବିଷ୍ୟତରେ, ଯେ ଗୋଟେ ପଟରେ ସେଇ କାଠ, ବଡ଼ ବଡ଼ କାଠ ଗଛ କିମ୍ବା ବଣବୁଦା ପକେଇଲେ ଆର ପଟେ ଆମର କ'ଣ ବାହାରୁଥିବ, ମଇଦା, ସୁଜି, ଚିନି, ଚାଉଳ ଏସବୁ ବାହାରେ। ଏହି ପଦ୍ଧତିରେ ଗଛ ବୃକ୍ଷ ମରିଯାଇ ଖାଦ୍ୟ ଅଭାବରେ ଦୁର୍ଭିକ୍ଷ ସୃଷ୍ଟି ହେବାର ମଧ୍ୟ ଭୟ ନାହିଁ। ତ ଗଛ ବୃକ୍ଷ ମରିଗଲେ ଖାଦ୍ୟ ଅଭାବ ହେବ ବୋଲି କି ଏଠି ଆମେ କହିବି ଭାବିବା ନାହିଁ। କୌଣସି ବର୍ଷ ବର୍ଷା ନହେଲେ ଯେମିତି ଚାଷ ନଷ୍ଟ ହୁଏ, ବର୍ଷା ନହେଲେ ଆମେ ବର୍ଷା ଉପରେ, ପ୍ରାୟତଃ ବହୁତ ଦେଶ ଅଛନ୍ତି ଯାହାକି ବର୍ଷା ଉପରେ ନିର୍ଭର କରନ୍ତି, ଯଥା ଆମ ଭାରତ। ତ ଯଦି ବର୍ଷା ନ ହୁଏ କିମ୍ବା ଅଧିକ ବର୍ଷା ହେଲେ, ଯେବେ ବର୍ଷା ବହୁତ ବନ୍ୟା ହୁଏ, ତ ତାହା ବି ଭାସିଯାଏ, ତ ଚାଷ ଧୋଇଯାଏ, ତ ପୋକ ଜୋକ ଚାଷକୁ ନଷ୍ଟ କରନ୍ତି। ତ ସେଥିରେ ଏମିତି ବି ଭୟ ରହିବ ନାହିଁ, ଚାରିଆଡ଼େ ଚାଷ ଜମିରେ ଖାଲି ବଣ ଆଉ ଅରଣ୍ୟ ସୃଷ୍ଟି କଲେ ହେଲା, କେବଳ ବଣ କଲେ ହେଲା, ଆଉ ସେଇ ବଣକୁ, ସେଇ ଗଛ ବା କାଠକୁ କଟା ହୋଇ ତାକୁ ସେଗୁଡ଼ିକ ଯେଉଁ ଡିଫରେଣ୍ଟ କାରଖାନା ଅଛି ତା ଦେହରେ ଦିଆଯାଇ ଅଟା, ମଇଦା, ସୁଜି, ଚାଉଳ ଆଦି ପରିଣତ ହେବା ବା ପରିଣତ କରିବା ସମ୍ଭବ। ବର୍ତ୍ତମାନ ଯାହା କଳନା କରା ଦେଖାଯାଉଛି, ଆସନ୍ତା ହଜାର ହଜାର ବର୍ଷ ପାଇଁ ପୃଥିବୀର ଲୋକ ସଂଖ୍ୟା ଯେତେ ବୃଦ୍ଧିପ୍ରାପ୍ତ ହେଲେ ହେଁ, ଏହି ଉପାୟରେ ଖାଦ୍ୟ ଉତ୍ପାଦନ କରି ପୃଥିବୀର ଲୋକଙ୍କୁ ଯୋଗାଇବା ଅସମ୍ଭବ ନୁହେଁ। ତ ପୃଥିବୀ ସାରା ଲୋକଙ୍କୁ ଏହି ଉପାୟରେ ଆମେ ଚାହିଁଲେ ଖାଦ୍ୟ ଦେଇପାରିବା, ଇଏ ସବୁ ଆମର ଶ୍ୱେତସାର କଥା କୁହାହଉଛି। ତ ଶ୍ୱେତସାର ଆମେ ଚାହିଁଲେ କିଭଳି ଉପାୟରେ କରିପାରିବା, ଗୋଟେ ତ ଆମର ଅଙ୍ଗାରକାମ୍ଳ ଏବଂ ଜଳକୁ ନେଇକି କରିପାରିବା, ଯାହାକି କେମିକାଲ ଇକ୍ୱେସନ୍ ଦ୍ୱାରା ହେଇପାରିବ, ଏବଂ ଆଉ ଗୋଟେ ଫ୍ୟାକ୍ଟ୍ରି କରାଯିବ ଯେଉଁଥିରେ କାଠର ଯେଉଁ ସେଲୁଲୋଜ୍ ତାର ଅଣୁକୁ ବିଭକ୍ତ କରାଯାଇ ଆମେ ଶର୍କରା ତିଆରି କରାଯିବ, ତାକୁ ନେଇକି ଆମେ ଅଟା, ଚାଉଳ କିମ୍ବା ଚିନି, ସୁଜି ଇତ୍ୟାଦି ଆମେ ତିଆରି କରିପାରିବା। ତ ଏହା ହେଉଛି ଏହିସବୁ ଟପିକ୍ସଟା କେବଳ ଶ୍ୱେତସାର ଜାତୀୟ ଖାଦ୍ୟ ବିଷୟରେ ଏଠି ଲେଖକ କହିଛନ୍ତି। ତ ପିଲାମାନେ ବାକି ରହିଲା ପୁଷ୍ଟିସାର ଜାତୀୟ ଖାଦ୍ୟ। ତ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମ ସମୁଦ୍ର, ମହାସମୁଦ୍ର ମାନଙ୍କରେ ଏତେ ପ୍ରକାର ଜଳଜ ପ୍ରାଣୀ ଅଛନ୍ତି ଯେଉଁମାନଙ୍କର ଶରୀରର ପୁଷ୍ଟିସାରକୁ ରୂପାନ୍ତରିତ କରି ଆବଶ୍ୟକ ପୁଷ୍ଟିସାର ଉତ୍ପାଦନ କରିପାରିବା ଆମେ। ତ ଶ୍ୱେତସାର କଥା ତ ଆମେ ଜାଣିଲେ, ପୁଷ୍ଟିସାରରେ କ'ଣ କହୁଛି, ଆମ ସମୁଦ୍ର, ଯେଉଁ ସମୁଦ୍ର ମହାସମୁଦ୍ର ମାନେ ଅଛନ୍ତି ସେଥିରେ ପ୍ରାୟତଃ ଜଳଜ ପ୍ରାଣୀ ବହୁତ ମାନେ ଅଛନ୍ତି, ଯେଉଁଟାକି ଅସଂଖ୍ୟ ଅଛନ୍ତି କହିଲେ ବି ଆମେ ପ୍ରଯୁଜ୍ୟ ହେବ ନାହିଁ, ଯେଉଁମାନଙ୍କ ଶରୀରରେ ପୁଷ୍ଟିସାରକୁ ରୂପାନ୍ତରିତ କରି ଆବଶ୍ୟକ ପୁଷ୍ଟିସାର ଉତ୍ପାଦନ କରିବା ବି ମଧ୍ୟ ଅସମ୍ଭବ ନୁହେଁ। ତ ଯଦି ଭବିଷ୍ୟତରେ ଜନସଂଖ୍ୟା ବୃଦ୍ଧି ହେତୁ ସ୍ଥଳଭାଗରେ ଯେତେବେଳେ ଚାଷ ଜମି ତଥା ଗୃହପାଳିତ ପଶୁଙ୍କ ସଂଖ୍ୟା କମି କମି ଆସିବ, ସେତେବେଳେ ପୁଷ୍ଟିସାର ଜାତୀୟ ଖାଦ୍ୟ ପାଇଁ ଆମକୁ ସାଗର, ମହାସାଗର ଉପରେ ନିର୍ଭର କରିବାକୁ ପଡ଼ିବ। ତ କାହିଁକି ଏଠି କବି କହୁଛନ୍ତି ନା, ଯେତେବେଳେ ଆମର ଯେଉଁ ଏଇ ଯେଉଁ ଚାଷ ଜମି କିମ୍ବା ଗୃହପାଳିତ ପଶୁ ଏବେ ଯାହାକି କୃଷି ଜାତରୁ ଆମେ ପାଇପାରୁଛେ, ଯେତେବେଳେ ସେସବୁ କମି କମି ଆସିବ, ତ ସେତେବେଳେ କ'ଣ କରାଯାଇପାରିବ ନା, ଏଇ ଯେଉଁ ପୁଷ୍ଟିସାର ଜାତୀୟ ଖାଦ୍ୟ ପାଇଁ ଆମେ ସାଗର କିମ୍ବା ମହାସାଗର ଉପରେ ଆମକୁ ନିର୍ଭର କରିବାକୁ ପଡ଼ିବ। କାହିଁକି ନା, ଏହି ସାମୁଦ୍ରିକ ପ୍ରାଣୀଗୁଡ଼ିକ ରୂପାନ୍ତରିତ କରି ଦୁଧ, ଦହି, ଛେନାରେ ପରିଣତ କରିହେବ। ମାନେ ଆମେ ଜାଣିଥିଲେ ଯେଉଁ ମାଛ ବା ସାମୁଦ୍ରିକ ଜୀବ ଯେତିକି ଅଛନ୍ତି, ତାଙ୍କଠୁ କେବେ ବି ଆମେ ଆଶା କରିନଥିବା ଯେ ତାଙ୍କଠୁ ଆମେ ଦୁଧ, ଦହି, ଛେନା କିମ୍ବା ପରିଣତ କରାଯାଇପାରିବ ତାଙ୍କର ପୁଷ୍ଟିସାରକୁ ନେଇ। କାରଣ ଆମେ ଜାଣିଛେ ଗାଈ କିମ୍ବା ଏରୁ ଆମେ ଦୁଧ, ଦହି, ଛେନା ପାଉଛେ, ଦୁଧ ପାଉଛେ ଗାଈ ଗୋପାଳନଠୁ, ହଁ ନା ନାଇଁ? ତ ଆମର ବିସ୍ତୃତ ସମୁଦ୍ରକୂଳ ଅଞ୍ଚଳରେ କାରଖାନା ଗଢ଼ି ଉଠିବ। ଏଇ ଏଇ ଯେଉଁ ପାଇଁ କ'ଣ କରାଯିବ ନା, କାଇଁ କିଭଳି ଭାବରେ ଆମର ସାମୁଦ୍ରିକ ପାଣିଗୁଡ଼ିକ ରୂପାନ୍ତରିତ କରିହେବ, ତା ପାଇଁ ସମୁଦ୍ରକୂଳରେ ଯେଉଁ ଆମର ବିସ୍ତୃତ ସମୁଦ୍ରକୂଳ ଅଛି ସେଗୁଡ଼ାରେ ସବୁଗୁଡ଼ାର କାରଖାନା ଗଢ଼ି ଉଠିବ, ଯେଉଁ କାରଖାନାରେ ପର୍ଯ୍ୟାପ୍ତ ପରିମାଣରେ ଦୁଧ, ଦହି, ଛେନା ଉତ୍ପାଦିତ ହେବ। ତ ସେହି କାରଖାନାର ଗୋଟିଏ ପାର୍ଶ୍ୱରେ ଖାଲି ଜଳଜ ପାଣିକୁ ବୃତ୍ତି କରାଯାଉଥିବ ଏବଂ ଆର ପାଖରେ ଖାଣ୍ଟି ଦୁଧ, ଦହି, ଛେନା ବାହାରୁ। ତ ଏହା ବି ଭବିଷ୍ୟତରେ ସମ୍ଭବ ବିଜ୍ଞାନର, ଯେହେତୁ ସମୁଦ୍ରର ଆକାର ଅତି ବିରାଟ,
ଏହା ଆମକୁ ହଜାର ହଜାର ବର୍ଷ ଧରି ଦୁଧ ଦହି ଛେନା ମାଛ ମାଂସ ଯୋଗାଇ ପାରିବ। ତ ଯେତେବେଳେ ଆମର ଚାଷ ଜମି ଉପରେ ବା ଚାଷ ସରିଯିବ, ଗୋପାଳନ ଇତ୍ୟାଦି ଆମେ କରିପାରିବା ନାହିଁ, ଆସ୍ତେ ଆସ୍ତେ କମିଯିବ, ତ ସେତେବେଳେ କ'ଣ କରିପାରିବା ଆମେ ନା ଏଇସବୁ ଜିନିଷ ମାନେ ସମୁଦ୍ରରୁ ଏସବୁ ଜିନିଷ ଦୁଧ ଦହି ଛେନା ବାହାରିପାରିବ, ଯାହାକି ହଜାର ହଜାର ବର୍ଷ ଆମକୁ ସିଏ ଯୋଗାଇ ଦେଇପାରିବ। ସେଥିପାଇଁ ଆଉ ଆମକୁ ଗୋରୁ ଗାଈ ଛେଳି ମେଣ୍ଢା କୁକୁଡ଼ା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଆମେ ଏହିସବୁ ପ୍ରାଣୀ ଦେହରୁ ଯେଉଁ ଉତ୍କୃଷ୍ଟ ସୁସ୍ୱାଦୁ ପୁଷ୍ଟିସାର ପାଇପାରୁଛୁ, ଠିକ୍ ସେହିଭଳି ସୁସ୍ୱାଦୁ ପୁଷ୍ଟିସାର ଖାଦ୍ୟ ସମୁଦ୍ର ଉପକୂଳର ଅସଂଖ୍ୟ ଦୁଧ ଦହି ଛେନା ମାଛ ମାଂସ କାରଖାନାରୁ ମିଳିବ। ତ ଏସବୁ ପାଇଁ ବି ଫ୍ୟାକ୍ଟ୍ରି ହେବ, ଯେ ଦୁଧ ଦହି ଛେନା ମାଛ ମାଂସ ସବୁ କାରଖାନାରୁ ହିଁ ଆମକୁ ମିଳିବ। ଏସବୁ କେମିତି ହେବ ନା ରସାୟନ ବିଜ୍ଞାନ ଦ୍ୱାରା। ତ ଏହିଭଳି ଭାବରେ ଦେଖିବାକୁ ଗଲେ ପୃଥିବୀର ଖାଦ୍ୟ ସମସ୍ୟା ଯେତେ ଉତ୍କଟ ଆକରଣ ଧାରଣ କଲେ ମଧ୍ୟ ରସାୟନବିତ୍ମାନେ ତାହା ସମାଧାନ କରିବାକୁ କ୍ଷମ ଅଟନ୍ତି। ତ ରସାୟନବିତ୍ମାନେ ଏଇଠି ତାଙ୍କ ସେମିନାରରେ ସେମାନେ କହୁଛନ୍ତି, ତ ଯେତେ ବି ଖରାପରୁ ଖରାପ ବା ଉତ୍କଟ କୁହାଯାଉଛି ଅତି ଖରାପ ଧାରଣ କଲେ ବି ଯେଉଁ ଖାଦ୍ୟ ସମସ୍ୟା ସେମାନେ ସମାଧାନ କରିପାରିବେ। ତ ଏହା ସତ୍ୟ ସିଦ୍ଧ ଯେ ଯେଉଁଠି ଖାଦ୍ୟ ଯୋଗାଇବା ପାଇଁ କୃଷି ବିଜ୍ଞାନ ଅସମର୍ଥ ହେବ, ସେହିଠାରେ ରସାୟନ ବିଜ୍ଞାନ ତହିଁର ବିହିତ ସମାଧାନ କରିପାରିବ। ତ ଆଜି ପର୍ଯ୍ୟନ୍ତ ଆମେ କୃଷି ବିଜ୍ଞାନ ଉପରେ ନିର୍ଭର କରୁଛେ, ତ କୃଷି ବିଜ୍ଞାନ ଯେଉଁଠି ଅସମର୍ଥ ହେବ, ତ ସେଇଠୁ ଆମର ରସାୟନ ବିଜ୍ଞାନ ଦ୍ୱାରା ଏସବୁ ସମାଧାନ ହୋଇପାରିବ। ମଣିଷ ସମାଜ କେବେ ଖାଦ୍ୟ ଅଭାବରୁ ପୃଥିବୀପୃଷ୍ଠରୁ ନିଶ୍ଚିହ୍ନ ହେବ ନାହିଁ। ଅବଶ୍ୟ ଏବେ ପୃଥିବୀରେ ମଣିଷମାନଙ୍କ ପାଇଁ ଯେତେ ଖାଦ୍ୟ ଆବଶ୍ୟକ ତାହା କୃଷି ବିଜ୍ଞାନ ଯୋଗାଇ ପାରୁଛି। ଭବିଷ୍ୟତରେ ଏମିତି ଦିନ ମଧ୍ୟ ଆସିବ ଯେତେବେଳେ ଖାଦ୍ୟ ସମସ୍ୟାକୁ ସମ୍ଭାଳିବା ପାଇଁ କୃଷି ବିଜ୍ଞାନ ଅସମର୍ଥ ହେବ, ସେତେବେଳେ ରସାୟନ ବିଜ୍ଞାନ ହିଁ ଏହି ଉପାୟରେ ପୃଥିବୀର ଖାଦ୍ୟ ସମସ୍ୟାକୁ ସମ୍ଭାଳି ପାରିବ। ତ ଏଇଠାରେ ଡକ୍ଟର ଗୋକୁଳାନନ୍ଦ ମହାପାତ୍ର ଭବିଷ୍ୟତ ବିଷୟରେ ଆଲୋଚନା କରିଛନ୍ତି ଏବଂ ଭବିଷ୍ୟତରେ କିପରି ଖାଦ୍ୟଭାବକୁ ଆମେ କଣ୍ଟ୍ରୋଲ କରିପାରିବା ବା ଖାଦ୍ୟଭାବକୁ କେମିତି ଆମେ ଓଭରକମ୍ କରିପାରିବା ସେ ବିଷୟରେ ଏଠି ଡିସ୍କସନ୍ କରିଛନ୍ତି। ତ ଉଦ୍ଧୈବା ମାନେ ବିକଶିତ ହେବା ବା ତିଷ୍ଠିବା, ସତସିତ ଆପଣା ଛାଏ ପ୍ରମାଣିତ, ଆହରଣ ମାନେ ସଂଗ୍ରହ କରିବା, ନିଶ୍ଚିହ୍ନ ମାନେ ଚିହ୍ନ ଭିନ୍ନ ଲୋପ ପାଇଦିଏ। ତ ପ୍ରଶ୍ନୋତ୍ତରରେ ପିଲାମାନେ ତ ଫାର୍ଷ୍ଟ ଯେଉଁ ଉତ୍ତରକୁ ଏକ ନମ୍ବର ଆପଣ ଦେଖିପାରିବେ ପିଲାମାନେ, ତ କେଉଁଠି ବି ଅସମ୍ଭବ କଥାଟାଏ ଉପରେ ଦୀର୍ଘ ଆଲୋଚନା ଚାଲିଥିଲା। କ୍ୱେଶ୍ଚନ୍ଟି ହେଉଛି କେଉଁଠି ଅସମ୍ଭବ କଥାଟାଏ ଉପରେ ଦୀର୍ଘ ଆଲୋଚନା ଚାଲିଥିଲା। ତ କବି ଏଠି ପ୍ରଥମରେ ହିଁ କହିଛନ୍ତି ଯେ ବୋଷ୍ଟନ୍ ବିଶ୍ୱବିଦ୍ୟାଳୟ, ବୋଷ୍ଟନ୍ ୟୁନିଭର୍ସିଟି ବା ବୋଷ୍ଟନ୍ ବିଶ୍ୱବିଦ୍ୟାଳୟରେ ଏହି ଅସମ୍ଭବ କଥାଟା ଉପରେ ଦୀର୍ଘ ଆଲୋଚନା ହେଉଥିଲା। ନେକ୍ସଟ କୁହାହେଉଛି ଖାଦ୍ୟ ମୂଳରେ କ'ଣ ସବୁ ରହିଛି ବୋଲି ଲେଖକ କହିଛନ୍ତି। ତ ଖାଦ୍ୟ ମୂଳରେ କ'ଣ ସବୁ ରହିଛି, ଶ୍ୱେତସାର ପୁଷ୍ଟିସାର ଏବଂ ସ୍ନେହସାର। ନେକ୍ସଟ ଆସିଲା କାହା ଦ୍ୱାରା ଜନସଂଖ୍ୟାକୁ ରୋକାଯାଇପାରିବ। ତ ଏଠି କାହା ଦ୍ୱାରା ଅର୍ଥାତ୍ ଏଠି ସୁଚିନ୍ତିତ ବିଚାର ଦ୍ୱାରା ହିଁ ଜନସଂଖ୍ୟାକୁ ରୋକାଯାଇପାରିବ। ଘ କହୁଛନ୍ତି ପୃଥିବୀର ଜନସଂଖ୍ୟା ବଢ଼ିଲେ କ'ଣ କମିଯିବ, ପୃଥିବୀର ଜନସଂଖ୍ୟା ବଢ଼ିଲେ ଆମର ଚାଷ ଜମି କମିଯିବ। ଏବଂ ଉଅ ଶ୍ୱେତସାର ଖାଦ୍ୟରୁ ଯେଉଁ ବଳକା ଖାଦ୍ୟ ରହେ ଗଛ ତାକୁ କେଉଁଠି ସାଥି ରଖିବ, କେଉଁଠି ସାଉତି ରଖେ, ଫଳ ଏବଂ ମୂଳରେ ସାଉତି ରଖେ। ତ ନେକ୍ସଟ ଦୁଇ ନମ୍ବର କ୍ୱେଶ୍ଚନ୍, ଦୁଇଟି ବି ତିନିଟି ବକ୍ୟରେ ଉତ୍ତର ଲେଖ। ତ କେଉଁ କେଉଁ ଖାଦ୍ୟରୁ ଶ୍ୱେତସାର ଓ ସ୍ନେହସାର ମିଳେ, ଶ୍ୱେତସାର କେଉଁ ଖାଦ୍ୟରୁ ମିଳେ ଏବଂ ସ୍ନେହସାର କେଉଁ ମିଳେ। ଓକେ, ତ କେଉଁ କେଉଁ ଖାଦ୍ୟରୁ ଶ୍ୱେତସାର ମିଳେ, ଶ୍ୱେତସାର ଆମର ଆପଣ ଯଦି ବହି ଭିତରେ ପାଇ ଖୋଜିପାରିବେ, ତ ଶ୍ୱେତସାର କେଉଁଠି କେଉଁଠି ମିଳିବ ଶ୍ୱେତସାର, ତ ଯେଉଁ ଧାନ ବାଜରା ଏସବୁ ଜାଗାରେ ଆମେ ଶ୍ୱେତସାର ପାଇପାରିବା। ତ ଏଠି ବହିର ଦେଖିବ ପିଲାମାନେ 70 ନମ୍ବର ପୃଷ୍ଠାର ଏଠି ଲେଖିଛନ୍ତି କବି ବା ଲେଖକ ଲେଖିଛନ୍ତି ଧାନ ଗହମ ବାଜରା ମାଣ୍ଡିଆ ଆଳୁ, ଏ ତ ଏଇଗୁଡ଼ିକ ସବୁ ଶ୍ୱେତସାର ଆମେ ପାଇପାରିବା। ଏବଂ ସ୍ନେହସାର କେଉଁଠି ପାଇପାରିବା ନା ସ୍ନେହସାର ଆମେ ପାଉଛେ ସୋରିଷ ଚିନାବାଦାମ
ଏସବୁରୁ ଆମେ ସ୍ନେହ ସାର ପାଉଛୁ। ତ ନେକ୍ସଟ କ୍ୱେଶ୍ଚନ, ରବି ଫସଲ ମତ୍ସ୍ୟ କୁକୁଡ଼ାରୁ ଆମେ ଆଉ କେଉଁ ଜାତୀୟ ଖାଦ୍ୟ ପାଇଥାଉ? ତ ରବି ଫସଲ ମତ୍ସ୍ୟ ଏବଂ କୁକୁଡ଼ାରୁ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ପାଇଥାଉ। ଗୋ କହୁଛନ୍ତି, ଭବିଷ୍ୟତର ଅଙ୍ଗାରକାମ୍ଳ ଗ୍ୟାସରୁ କ'ଣ ଉତ୍ପାଦନ ହେବ ବୋଲି ଲେଖକ କହିଛନ୍ତି? ତ ଭବିଷ୍ୟତରେ ଅଙ୍ଗାରକାମ୍ଳ ଗ୍ୟାସରୁ ଆମେ କ'ଣ ପାଇପାରିବା? ଶ୍ଵେତ ସାର ପାଇପାରିବା। ନେକ୍ସଟ ଘ, ଆଗାମୀ କାଳରେ ବଡ଼ ବଡ଼ ଗଛ ବଣ ବୁଦାରୁ ଆମେ କ'ଣ କ'ଣ ପାଇବା ବୋଲି ଆଗାମୀ ମାନେ ବୈଜ୍ଞାନିକମାନେ ଭାବିଛନ୍ତି? ତ ଏଠାରେ କହିଛନ୍ତି, ବଡ଼ ବଡ଼ ଗଛ ଏସବୁକୁ କାଟିକି ଆମେ ସେଇ କାଠରୁ ମଇଦା, ଅଟା, ଚିନି, ଚାଉଳ ଇତ୍ୟାଦି ପାଇପାରିବା। ଓ କେତେବେଳେ ଚାଷ ଜମି ଗୃହପାଳିତ ପଶୁ ସଂଖ୍ୟା କମିଯିବ? ତ ଯେତେବେଳେ ଆମର ଜନସଂଖ୍ୟା ବୃଦ୍ଧି ପାଇବ ସେତେବେଳେ ଚାଷ ଜମି ଏବଂ ଗୃହପାଳିତ ସଂଖ୍ୟା ପଶୁଙ୍କ ସଂଖ୍ୟା ଆସ୍ତେ ଆସ୍ତେ କମିଯିବ। ତ ଚ, କାହାକୁ ରୂପାନ୍ତରିତ କରି ଦୁଧ ଦହି ଛେନାରେ ପରିଣତ କର? ନା ସାମୁଦ୍ରିକ ଜୀବ ବା ସାମୁଦ୍ରିକ ଯେଉଁ ଜଳଜ ଅଛନ୍ତି ତାଙ୍କୁ ନେଇକି ଆମେ ଦଧି ଛେନାରେ ପରିଣତ କରିପାରିବୁ? ନେକ୍ସଟ ସରଳ ଭାଷାରେ ବୁଝାଇ ଦିଅ ପିଲାମାନେ, ସରଳ ଭାଷାଟି ଲେଖିବ। ପାଞ୍ଚ ନମ୍ବରଟି ମୁଁ କହୁଛି, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ଗୋଟିଏ ଗୋଟିଏ ବାକ୍ୟ ଗଠନ କର। ସ୍ୱତଃସିଦ୍ଧ, ସ୍ୱତଃସିଦ୍ଧ ମାନେ ଏଠି ସ୍ୱତଃସିଦ୍ଧର ମିନିଂ ଆମର କ'ଣ ଥିଲା? ଆପଣ ଛାଏଁ ପ୍ରମାଣିତ। ଏହା ସତ୍ୟସିଦ୍ଧ ଯେ, ଏହା ସତ୍ୟସିଦ୍ଧ ଯେ ସୂର୍ଯ୍ୟ ପୂର୍ବ ଦିଗରୁ ହିଁ ଉଦୟ ହୁଅନ୍ତି। ନେକ୍ସଟ ଆସିଲା ଉତ୍କୃଷ୍ଟ। ତ ପିଲାମାନେ ଉତ୍କୃଷ୍ଟ, ଉତ୍କୃଷ୍ଟ ମାନେ ବହୁତ ହି ଭଲ। ତ ଉତ୍କୃଷ୍ଟ ଖାଦ୍ୟ ଖାଇବା ଆମ ପାଇଁ ଭଲ। ନେକ୍ସଟ ଜନସଂଖ୍ୟା, ଜନସଂଖ୍ୟା ବଢ଼ିଲେ ଚାଷ ଜମି କମିଯିବ। ନେକ୍ସଟ ଜ୍ଞାନଶୂନ୍ୟ, ଜ୍ଞାନଶୂନ୍ୟ ମଣିଷ ନିଜର କ୍ଷତି କରିଥାଏ। ଉତ୍ପାଦନ, ଉତ୍ପାଦନ ବଢ଼ିଲେ ଆମେ ସବୁ ଜିନିଷ ଶସ୍ତାରେ ପାଇପାରିବା। ଉଧେଇବା, ଖରାପ ମାଟିରେ ଗଛ ଭଲ ଉଧେଇବ ନାହିଁ। ଆହରଣ, ଆମେ ଖରାପ ଖାଦ୍ୟ ଆହରଣ କରିବା ଉଚିତ ନୁହେଁ। ଉତ୍କଟ, ଆଜିକାର ବେକାରୀ ସମସ୍ୟା ଉତ୍କଟ ସମସ୍ୟା ରୂପରେ ଦେଖାଦେଇଅଛି। ନିଅଣ୍ଟିଆ, ଆଜି ଆମେ ଯେତେ ଚାଷ କରୁଛେ ତାହା ସମସ୍ତଙ୍କୁ ନିଅଣ୍ଟିଆ। ତ ଅନୁଚ୍ଛେଦଟି ପଢ଼ି, ଏଇ ଅନୁଚ୍ଛେଦକୁ ପଢ଼ି କ୍ୱେଶ୍ଚନ୍ ତିଆରି କରିପାରିବ ପିଲାମାନେ। ତ ଅନୁଚ୍ଛେଦ ଏହିଭଳି ଭାବରେ ଦେଖିବାକୁ ଗଲେ, ପୃଥିବୀର ଖାଦ୍ୟ ସମସ୍ୟା ଯେତେ ଉତ୍କଟ ଧରଣରେ କଲେ ମଧ୍ୟ ରସାୟନ ଜୀବନ ତାହା ସକ୍ଷମ କରିବାକୁ ସମାଧାନ କରିବାକୁ ସକ୍ଷମ। ତ ଏଠି କ୍ୱେଶ୍ଚନ୍ ଆନ୍ସର୍ କରିପାରିବ, ସମଚାରିତ ଶବ୍ଦ ଲେଖିପାରିବ, ବିପରୀତ ଶବ୍ଦ ବି ଏଠି ଲେଖିପାରିପାରିବ। ତ ଏହାସବୁ ତମେ କରିଦେବ। ଯଦି କିଛି ଡାଉଟ୍ସ ଅଛି ତ କମେଣ୍ଟ ମାଧ୍ୟମରେ ଜଣେଇବ, କମେଣ୍ଟ ମାଧ୍ୟମରେ ଜଣେଇଲେ ଆମେ ତାକୁ ଡିସ୍କସନ୍ କରିକି ପଠେଇବୁ। ଓକେ, ତ ଥ୍ୟାଙ୍କ ୟୁ।